ମୋ ନାଁ ପୂର୍ଣ୍ଣିମା, ମୋ ନାଁ ମୁଇଁ SSD ହାଇସ୍କୁଲ ନୃସିଂହନାଥରୁ ଆସିଛେ। ଆଉ ଇନ ପିଙ୍କ ବୁଥ ବୋଲି ଗୋଟେ ଅଛେ, ଯେନକି 129 ଆଉ 130 ବୋଲି ଦୁଇଟା ଅଛେ। ସେନ ସଭିଏ ଆସିକରି ଭୋଟ ଦଉଛନ୍। ଇନ ପିଙ୍କ କଲର୍ କପଡ଼ାରେ ମସ୍ତ ସଜା ହେଇଛେ, ପିଙ୍କ କଲର୍ ବଲୁନରେ ସଜା ହେଇଛେ। ଆମେ ବି ପିଙ୍କ କଲର୍ ଶାଢ଼ୀ ପିନ୍ଧିକରି ଆସିଛୁ ଇନ ଡ୍ୟୁଟି କରବା ଲାଗି। କେବେ ଆମେ ଏନ୍ତା ଭଲେଣ୍ଟିୟର୍ ହିସାବରେ ଡ୍ୟୁଟି ନେଇ କରିଥାଇ, ଇଟା ଆମେ ଫାର୍ଷ୍ଟ ଆସିଛୁ। ଲେକିନ୍ ଲୋକ ଯେନ୍ ହିସାବରେ ଅଟକି କରି ଇନ ଡ୍ୟୁଟି କରୁଛନ୍, ଯେ ଆମକୁ ଲୋକ ଯେନ୍ ଭୋଟ ଦଉଛନ୍, ଯେ ଆମକୁ ଦେଖିକି ବହୁତ ଖୁସି ଲାଗୁଛେ। ଆମେ ବି ଚାହୁଁଛୁ ଯେ ଆମେ ବି ଜଲ୍ଦି ବଢ଼େଇକରି ଲୋକକେ ଭୋଟ ଦେବୁ। ବହୁତ ଖୁସି ଲାଗ୍ଲା। ମହିଳାମାନେ ବି ଆସିକିରି ମତଦାନ କାମରେ ସେମାନେ ବି ନିଜର ହାତ ବଟେ ପାରୁଛନ୍। ମହିଳାମାନଙ୍କ ଲାଗି ସ୍ପେଶାଲ ପିଙ୍କ ବୁଥ କରାହେଇଛି, ଏଇଟା କି ନେଇକରି କାଣା କହିବ? ନାଇଁ, ସବୁ ଭଲ ସୁବିଧା କରାହେଇଛେ। ସବୁ ନିୟମ କେ ମାନିକରି ଆସିଛନ୍, ନିୟମ ମାନିକରି ସବୁ ଭୋଟ ଦେଇ ଦେଇଛନ୍। ହଁ, କରାହେଇଛେ। ଯେନ୍ ମାନେ ବେଶୀ ବୟସ ହେଇଥିବା, ଚାଲି ନେଇ ପାରୁଥିବେ, ଯେନ୍ ମାନେ ବେଶୀ ଚାଲିଥିବେ ସେମାନଙ୍କ ଲାଗି ହ୍ୱିଲ୍ ଚେୟାର ସୁବିଧା କରାହେଇଛେ। ଆଉ ଯେନ୍ ମାନେ ଟିକେ ଟିକେ ଚାଲି ପାରୁଥିବେ ସେମାନଙ୍କୁ ଆମେ ତାଙ୍କର ଭୋଟ ଦେବାର ଜାଗା ନେଇ ଯାଉଛୁ। ହଁ, ଆମେ ତାହାକୁ ତାଙ୍କର ଭୋଟ ଯେନ ଦେବେ ସେ ସ୍ଥାନ ଯାକ ଆମେ ନେଇ ଦେସୁ। ଆମେ ଆମର କାମ କି ଇନ ଯେନ୍ ଅଧିକ ବୟସର ଯେନ୍ ମାଆ ମାଉସୀ ମାନେ ଅଛନ୍, ସେମାନେ ଯେନ୍ ମାନେ ଚାଲି ବୁଲି ନେଇପାରବେ, ଯାହାକି ଭଲ ନି ଲାଗ୍ବା, ତାପରେ କେନ୍ତା କରି ସୁରକ୍ଷିତ ହିସାବରେ ଭୋଟ ଦେଇପାରବେ, ଆଉ ଯେନ୍ତାକରି ସେ ଭୋଟ ଦେବାର ଜାଗାକେ ପହଞ୍ଚି ପାରବେ, ଆମେ ସେଥିଲାଗି ନ ଅଛୁ।